ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଅଛି ଏଇ ପାଉଁଶିଆ ଗ୍ରାମ ପଞ୍ଚାୟତର କାଳିମହଲି ଗ୍ରାମଠାରେ। ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ଆମର ପାଉଁଶିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ଆସନ୍ତୁ ଶ୍ରୀ ଗଣେଶ୍ୱର ନାୟକଙ୍କୁ ଆମେ ଭେଟିବା। ନମସ୍କାର। ନମସ୍କାର। ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ସାର୍। ମୁଁ ଗଣେଶ୍ୱର ନାୟକ, ପିତା ରମେଶ ଚନ୍ଦ୍ର ନାୟକ। ମୁଁ ରାଜଗଡ଼, ମୋ ଗ୍ରାମ ହେଲା ରାଜଗଡ଼। ମୁଁ ଏବେ ନୂଆ ପ୍ରାର୍ଥୀ ହେଇଛି ସରପଞ୍ଚର। ମୋ ଚିହ୍ନ ହେଲା ଖୋଲା ବହି। ମୁଁ ଏଇ ପଞ୍ଚାୟତର ନୂଆ ପ୍ରାର୍ଥୀ। ଆଉ ମୁଁ ଦେଖୁଛି ଆମ ତ କଣ୍ଟେଷ୍ଟାଣ୍ଟ ଦୁଇ ଜଣ ଅଛନ୍ତି, ନୂଆ ପ୍ରାର୍ଥୀ ଦୁଇ ଜଣ ଏବଂ ଜଣେ ପୁରୁଣା। ପ୍ରାର୍ଥୀ ହିସାବରେ ଆଗାମୀ ନିର୍ବାଚନରେ ଆପଣ ଯଦି ଜିତି ଯାଆନ୍ତି, ପାଉଁଶିଆ ପଞ୍ଚାୟତ ପାଇଁ ଆପଣଙ୍କର ବିକାଶର କ'ଣ କ'ଣ ସବୁ ଯୋଜନା ରଖିଛନ୍ତି? ମୁଁ ଦେଖୁଛି, ମୁଁ ଏଇ 11ଟା ୱାର୍ଡ଼ରେ ବୁଲି ବୁଲି ସବୁ ଗାଁରେ ଦେଖୁଛି ଯେ ବିଗତ 10 ବର୍ଷ ଭିତରେ ଯେଉଁ ପ୍ରାର୍ଥୀ ମୋର ଥିଲେ ଯେ ସନାତନ ବାବୁ, ଆଉ ସିଏ ତ କିଛି କରିନାହାନ୍ତି। ଲୋକ କହୁଛନ୍ତି ଭତ୍ତାଟା ହେଇନି, ଘରଟା ହେଇନି, କି ପିଇବା ପାଣି ଅସୁବିଧା ଅଛି, କିମ୍ବା ହରିଶ୍ଚନ୍ଦ୍ର ଯୋଜନା ପଇସା ମିଳୁନି, କି କରୋନା ଟାଇମ୍ରେ ପଇସା ଯେଉଁ ପିଲାମାନେ ବାହାରୁ ଆସିକରି ରହିଥିଲେ କ୍ୱାରେଣ୍ଟାଇନ୍ରେ, ସେ ପଇସା ବି କିଛି ପାଇନାହାନ୍ତି। ଆଉ ମୁଁ ଦେଖୁଛି ଯେ ବହୁତ 11ଟା ଯାକ ୱାର୍ଡ଼ରେ ବହୁତ ଅସୁବିଧାରେ ରହିଛନ୍ତି ଲୋକମାନେ। ହୁଏତ କିଏ ତମ୍ବୁ ତଳେ ରହୁଛି, କିଏ ଜରି ତଳେ ରହୁଛି, ସେମାନେ ଗୋଟେ ଘର ପାଇନାହାନ୍ତି। ଯିଏ ପାଉଛି ଦୁଇଟା ତିନିଟା ପାଇନି, ଘର ଉପରେ ଘର ହେଇଯାଉଛି, କିନ୍ତୁ କିଛି ଲୋକ ଅଛନ୍ତି ଜରି ତଳେ ବି ରହୁଛନ୍ତି। ତେଣୁ ଏଇ ଯେଉଁ ଆପଣଙ୍କର ଏଇ କରୋନାରେ ଆଜ୍ଞା ଯେଉଁ ପିଲାମାନଙ୍କର ପାଠପଢ଼ା ବିଷୟରେ ଟିକେ କୁହନ୍ତୁ। 2 ବର୍ଷ ଅଢ଼େଇ ବର୍ଷ ହେଲାଣି କରୋନା ପାଇଁ ସ୍କୁଲ ତ ସବୁ ବନ୍ଦ ଅଛି। ଏବେ ସ୍କୁଲ ଫିସ୍କୁଲ ଆଉ ହେଉନି। ଆଉ ଯଦି ବି କେଉଁଠି ଛୁଆ ଟ୍ୟୁସନ୍ ଫ୍ୟୁସନ୍ ଯାଉଛନ୍ତି, ସେ ବି ପାଠ ଘରେ ଆଉ ପଢ଼ୁନାହାନ୍ତି। ତେଣୁ ମୁଁ ଭାବୁଛି ଲକଡାଉନ୍ ତ ଏବେ ନାହିଁ, ଖାଲି ଖୁବ୍ କମ୍ ରହିଛି। ତଥାପି ଯିଏ ଶିକ୍ଷିତ ତା ପରିବାରଟାକୁ ସେ କରିପାରୁଛି, କିନ୍ତୁ ଆମ ଗାଁ ଗହଳିରେ ଯେଉଁ ପିଲାମାନେ ରହୁଛନ୍ତି ସେମାନେ ପାଠ ଆଉ ପଢ଼ିପାରୁନାହାନ୍ତି। ଗାଁ ଗଣ୍ଡାମାନଙ୍କରେ ଆଦିବାସୀ ଲୋକମାନେ ସେ ଏଇ ଯେଉଁ ସ୍ୱାସ୍ଥ୍ୟ ପ୍ରତି ସେମାନେ କେତେ ସଚେତନତା ଏବଂ ଆପଣଙ୍କ ତରଫରୁ ସେମାନଙ୍କୁ ଆପଣ କି ସନ୍ଦେଶ ଦେବେ? ମୁଁ ଶେଷରେ ଗୋଟେ କଥା କହିବି ଯେ ପିଲାମାନଙ୍କର ଯେଉଁ ଏବେ ତ ଗଭର୍ଣ୍ଣମେଣ୍ଟ ବହୁତ ଯୋଜନା ଦେଇଛି ଯେ ଅଙ୍ଗନବାଡ଼ିରେ ବି ପିଲାମାନଙ୍କୁ ସାହାଯ୍ୟ ମିଳୁଛି ଏବଂ ସ୍କୁଲର ଯେଉଁ ମିଡ୍ ଡେ କିମ୍ବା ମଧ୍ୟାହ୍ନ ଭୋଜନ ଯେଉଁ ଚାଉଳ ଆସୁଛି ସବୁ, ଅବଶ୍ୟ ପ୍ରତ୍ୟେକ ସ୍କୁଲର ଶିକ୍ଷକମାନେ ସବୁ ଗାଁ ଗାଁ ଘର ଘର କରି ଡାକିକରି ପଇସା ପତ୍ର ଚାଉଳ ଯାହା ଦେବା କଥା ଦେଉଛନ୍ତି। କିନ୍ତୁ ପିଲା ଏବେ ପାଠ ଟିକେ କମିଯାଇଛି, ଆଉ ପିଲା ଜମା ପଢ଼ୁନାହାନ୍ତି, ବାହାରେ ବୁଲୁଛନ୍ତି। ଆଉ ଅଧ୍ୟକ୍ଷ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି କେତେ କ'ଣ ସବୁ ଯତ୍ନ ନେଉଛନ୍ତି? ପାଖ ପଡ଼ୋଶୀ ହସ୍ପିଟାଲ ଗଲେ ଏଠି ଆମ ସାକୁଆରେ ରହୁଛି ଏବଂ ଯଦି ବି ଏପଟଟା ଦେଖାଯାଉଛି କେଶୀପୁର ରହୁଛି ପାଖ ହସ୍ପିଟାଲ। ତ କେଶୀପୁରଟା ଯେହେତୁ ଟିକେ ଦୂର ହେଉଛି, ସାକୁଆକୁ ଯାଉଛନ୍ତି। ସାକୁଆରେ ଡାକ୍ତର ଏବଂ ଏବେ ଲୋକ ସଚେତନ ହେଇଗଲେଣି, କିଛି ହସ୍ପିଟାଲରୁ ଯାଇ ମେଡ଼ିସିନ ଆଣୁଛନ୍ତି, ଆଉ କିଛି ନହେଲା ବେଳକୁ ଗାଁରେ ରହୁଛୁ ଏଇ ଯେଉଁ ଫାର୍ମାସି ମାନଙ୍କ ପାଖରୁ ସେବା ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣଙ୍କର ଏଇ ଯେଉଁ ଆଗାମୀ ନିର୍ବାଚନରେ ଆପଣ ଜିତନ୍ତୁ, ଏଇଟା ମୁଁ ଭଗବାନ ପ୍ରାର୍ଥନା କରୁଛି। ଆପଣ ନମସ୍କାର। ମୁଁ ଶ୍ରୀ ଦୁଲାରାମ ମୁର୍ମୁ, ସ୍ୱସ୍ତିକ ରିପୋର୍ଟର, ବର୍ଷାଇ ଜନ୍।